नमस्कार ओडिया विद्यालय रे आपन को स्वागत। देखंतु जदि ए जो चारि जण आपन कहिबे रो रे अछंती तो तांको भितरे जणे मजेदार क्यारेक्टर जदि काहू कहिबा से हला मुकेश। कारण से सबुबेले जेतेले चेष्टा करे जोउटी वीक पॉइंट अछि से ता कथाडा को नै सेट पहुंचियो। पूरा क्यारेक्टर जदि देखिबे दि जण लोक सबुठ इंटरेस्टिंग फर्स्ट हला मुकेश, सेकंड हला एपी सिंह। कारण से माने दि जण सिचुएशन नै कि हि गेम प्ले करिया पय चेष्टा करिये। देखंतु आ पूर्वरु जेतेले अखय जायथिला सुप्रीम कोर्ट ସେତେବେଳେ ସେ ବି ସେ କଥା କହିଥିଲା କି ଫାଷ୍ଟ ମୋତେ ନୁହେଁ, ଫାଷ୍ଟ ଅକ୍ଷୟକୁ ଦିଅ। କାରଣ ଅକ୍ଷୟର ଟିକେ ପେଣ୍ଡିଂ ଥିଲା, ଠିକ୍ ଅଛି। ଏବେ ଯେତେବେଳେ ପବନ ଯାଉଛି ସୁପ୍ରିମକୋର୍ଟ ତା କେସ୍କୁ ନେଇକି, ତ ସେ ଏବେ ଯେଉଁ ସେ କଥା କହୁଛି କାହାଦ୍ୱାରା, ଏପି ସିଂହ ଦ୍ୱାରା କୁହଉଛି କି ଏବେ ଫାଷ୍ଟ ପବନକୁ ହିଁ ଫାଶୀ ଦିଅ, ତାପରେ ମୋତେ ଦେବ। କାରଣ ସେ ଜାଣିଛି କି ପବନକୁ ହିଁ ଆଉ ଦୁଇଟା ତାକୁ କିଛି ଦିନ ଟାଇମ୍ ଲାଗିବ। ସୁପ୍ରିମକୋର୍ଟରେ ଯେଉଁ ପ୍ରକାର ଡିସିସନ୍ ସେଣ୍ଟର ଫାଇଲ୍ କରିଥିଲା କି ସମସ୍ତଙ୍କୁ ଗୋଟିଏ ଟାଇମ୍ର ଫାଶୀ ଦେଇହେବ କି ଦେଇହେବନି, ତ ସେ କଥାକୁ ନେଇ ବି ଏବେ ପେଣ୍ଡିଂ ଅଛି। ସେ ଜିନିଷ ମୁକେଶ ଆଉ ମୁକେଶର ଓକିଲ 100% କନଫର୍ମ ଅଛନ୍ତି। ତେଣୁ ସୁପ୍ରିମକୋର୍ଟର ଫାଇନାଲ ଡିସିଜନ କିମ୍ବା ଦିଲ୍ଲୀ ହାଇକୋର୍ଟର ଯେଉଁ ଫାଇନାଲ ଡିସିଜନ ଆସିସାରିବା ପରେ ମୁକେଶ ଏବେ ପୁଣି ନୂଆ ଗେମ୍ ପ୍ଲେ କରିଛି। ସେ କହୁଛି କ'ଣ ନା, ଫାଷ୍ଟ ଏବେ ପବନକୁ ଦିଆଯାଉ, ଯଦି ଫାଶୀ ଦେବ କହୁଛ 3 March, ଆଇ ଡୋଣ୍ଟ ହାଭ୍ ଏନି ଇସ୍ୟୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଫାଷ୍ଟ ତମେ ପବନକୁ ଦିଅ, ତାପରେ ମୋତେ ଦେବ। ସେ ଜାଣିଛି ଅଲରେଡ଼ି କି ପବନକୁ ଦେଇ ହେବନି, କାରଣ ପବନର ବିଭିନ୍ନ ପ୍ରକାର କଥା ବାକି ଅଛି, ତାକୁ ହେବା ପାଇଁ ଆହୁରି 8-10 ଲାଗିପାରେ। ତା ସହିତ ଏପି ସିଂହ ବି 100% ଇନଫର୍ମ ଅଛି କି ପବନର ଯେଉଁ ଲୁପ୍ ହୋଲ୍ ଅଛି ତାକୁ ନେଇକି ବି ଆଉ କିଛି ଦିନ ଆଙ୍କୁ ଟାଳି ଦେଇ ହେବ। ତା ଛଡ଼ା ସେ ବି ଏଇ ଜିନିଷ ଜାଣିସାରିଛି, ଦିଲ୍ଲୀର ଏବେ ଯେଉଁ ଆନ୍ଦୋଳନ ଚାଲିଛି ସେ କଥାକୁ ନେଇକି ହାଇକୋର୍ଟ ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ସେପଟେ ବିଜି ରହିଛନ୍ତି କି ଲ ଆଣ୍ଡ ଅର୍ଡ଼ରକୁ କେମିତି ଭାବରେ ଠିକ୍ଠାକ୍ ଜାଗାକୁ ଆଣିପାରିବେ। ତା ସହିତ ଉତ୍ତରପ୍ରଦେଶରେ ବି ସେଇଭଳିଆ ଜିନିଷ ଷ୍ଟାର୍ଟ ହେଇଛି, ତ ସେ 3 ଜିନିଷକୁ ନେଇକି ଏମାନେ ଅଲରେଡ଼ି କନଫର୍ମ ହେଇସାରିଣି କି 3 କେଉଁଠି ନା କେଉଁଠି ଫିକ୍ସ ହେବ ନାହିଁ। ତେଣୁ ପବନ ସେଇ ଟାଇମ୍ରେ ହିଁ ଯାଇଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏଇ ଟାଇମ୍ରେ ଯିବାର ମେନ୍ ରିଜନ୍ ହେଲା କାହିଁକିନା 7 ଟାଇମ୍ ରହିବ, 7 ପୂର୍ବରୁ ସେ କହିପାରିବନି ଓକେ। ତେଣୁ ସେ 7 ହେଲେ ଏବେ ଯଦି ସୁପ୍ରିମକୋର୍ଟ କିଛି ଦେଉଛି 8-10 ଟାଇମ୍ ହିଁ ନେଇଯିବେ। ମନେକର 3 ଅଛି, ମିନିମମ୍ 8-10 or 15 ହେଇଯାଇପାରେ ଯଦି ଫାଇନାଲ ଡେଟ୍ ବାହାରେ, ପୁଣି ତା ଭିତରେ କିଛି ଇସ୍ୟୁ ଆସିଯାଇପାରେ, ଦାଟ୍ ଇଜ୍ ଦ ଡିଫରେଣ୍ଟ ଇସ୍ୟୁ। ତେଣୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଫାଶୀ ବିଷୟରେ କିମ୍ବା ଅଲଗା ଯେକୌଣସି ବିଷୟରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରିପ୍ସନ୍ କରନ୍ତୁ, ପ୍ଲସ୍ ଲାଇକ୍ ଗୋଟେ କରୁଥାନ୍ତୁ। ରଖୁଛି, ନମସ୍କାର।